ନମସ୍କାର, ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ଆଲୋକ ଟିଭିକୁ। ଆସନ୍ତୁ ଜାଣିବା ଆଜି ସକାଳର ମୁଖ୍ୟ ଚାରୋଟି ଖବର। ନେପାଳରେ ପ୍ରାକୃତିକ ବନ୍ୟା, 60 ମୃତ ଓ 40 ନିଖୋଜ। ଭାଙ୍ଗି ଯାଇଛି ଘରଦ୍ୱାର, ମାଟି ତଳେ ପୋତି ହୋଇ ରହିଛି ଶବ। ଗୋଟିଏ କି ଦୁଇଟି ନୁହେଁ, ଯାଇଛି 60ଟି ଜୀବନ। ଏ ଦୃଶ୍ୟ ନେପାଳର ଆଜି ପାଲଟିଛି ମୃତ୍ୟୁର ଉପତ୍ୟକା। ନଦୀର ପ୍ରାକୃତିକ ବନ୍ୟାରେ ଭାସି ଯାଉଛି ସବୁକିଛି। କେଉଁଠି ଧୋଇ ଯାଉଛି ରାସ୍ତା ତ କେଉଁଠି ଭୁଶୁଡ଼ି ପଡ଼ୁଛି ଘର, ଭାଙ୍ଗି ପଡ଼ୁଛି ବ୍ରିଜ୍। ବର୍ତ୍ତମାନ 60 ଜଣଙ୍କ ମୃତଦେହ ମିଳିବା ପରେ 40 ଜଣ ନିଖୋଜ ଅଛନ୍ତି। ବିଭିନ୍ନ ସ୍ଥାନରେ ବାରମ୍ବାର ଭୂସ୍ଖଳନ ହେଉଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ପଶ୍ଚିମ ନେପାଳର ମାଗ୍ଟି ଜିଲ୍ଲା, ଯେଉଁଠାରେ ଘଟିଛି 27 ଜଣଙ୍କ ଜୀବନହାନି। ବର୍ଷା ଓ ଭୂସ୍ଖଳନ ମଧ୍ୟରେ ପ୍ରଶାସନର ଚାଲିଛି ଜୋରଦାର ଉଦ୍ଧାର କାର୍ଯ୍ୟ। ଶତାଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସ୍କୁଲ, ଆଶ୍ରମ ଓ ଉଚ୍ଚ ଜାଗାରେ ଥଇଥାନ କରାଯାଇଛି ଓ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଖାଦ୍ୟ ପୁଡ଼ିଆ। ବର୍ଷା ଲାଗି ରହିଥିବାରୁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। କରୋନା ଓ ବନ୍ୟା ବିଭୀଷିକା ମଧ୍ୟରେ ସତେ ଯେପରି କଣ୍ଢେଇ ସାଜିଛି ମଣିଷ ସମାଜ। ଗୁଜୁରାଟରେ ମନ୍ତ୍ରୀଙ୍କ ପୁଅକୁ ଅଟକାଇବା ମହଙ୍ଗା ପଡ଼ିଛି ଜଣେ ମହିଳା କନେଷ୍ଟବଳଙ୍କୁ। ଏଥିପାଇଁ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଅଭିଯୋଗ ଅନୁଯାୟୀ, କରୋନା ପାଇଁ ଯାନବାହନ ଉପରେ କଟକଣା ଲାଗିଥିବା ବେଳେ ଏହି ସମୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଗତ 9 ତାରିଖରେ ରାତିରେ ଗୁଜରାଟ ସ୍ୱାସ୍ଥ୍ୟ ମନ୍ତ୍ରୀ କୁମାର କନନୀଙ୍କ ପୁଅ ବିକାଶ କନନୀ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏନେଇ ସୁରତରେ କାର୍ଯ୍ୟରତ କନେଷ୍ଟବଳ ସୁନିତା ଯାଦବ ଏଥିପାଇଁ ତାଙ୍କୁ ତାଗିଦ କରିଥିଲେ। ଏହାକୁ ନେଇ ମନ୍ତ୍ରୀଙ୍କ ପୁଅ ତାଙ୍କୁ ଧମକ ଦେଇଥିଲେ। ଗାଡ଼ିରେ ଥିବା ବିକାଶଙ୍କ ଦୁଇ ସାଙ୍ଗ ତାଙ୍କୁ ଗାଳିଗୁଲଜ କରିଥିଲେ। ଏନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବିକାଶ ଓ ତାଙ୍କ ଦୁଇ ସାଙ୍ଗକୁ ଗିରଫ କରାଯାଇଛି, କିନ୍ତୁ ପରେ ଜାମିନ ମିଳିଛି। ଏହି ଘଟଣାରେ ଏସ୍ପିଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉକ୍ତ କନେଷ୍ଟବଳଙ୍କୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ଏହାକୁ ନେଇ ପ୍ରଶ୍ନ ଉଠିଛି, ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ? ମଣିଷ ପାଇଁ କାଳ ସାଜିଲା ଜୁଲାଇ ମାସ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ତା ସାଙ୍ଗକୁ ତାଳ ଦେଇ ଚାଲିଛି କରୋନା ସଂକ୍ରମିତଙ୍କ ମୃତ୍ୟୁ। ଜୁଲାଇ 1ରେ ପଜିଟିଭଙ୍କ ସଂଖ୍ୟା ଥିଲା 7316। ମାତ୍ର 13 ଦିନରେ ସଂଖ୍ୟା ବଢ଼ି 13,737। ଗୋଟିଏ ଦିନରେ ଛଅ ଜଣ ମୃତ ହୋଇଛନ୍ତି ଏବଂ 616 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଜି 600 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। 616 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ 415 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 201 ଜଣ ଲୋକାଲ କଣ୍ଟାକ୍ଟ। ରାଜ୍ୟରେ ଏପର୍ଯ୍ୟନ୍ତ ପଜିଟିଭ ସଂଖ୍ୟା 13,737କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି 8750 ଜଣ। ବର୍ତ୍ତମାନ ଆକ୍ଟିଭ କେସ୍ 4896 ଜଣ। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। ଚଳିତ ବର୍ଷ ସାରା ଦେଶରେ 88.78% ପିଲା ପାସ୍ କରିଛନ୍ତି। 11,92,961 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି 10,59,025 ଜଣ। ଭୁବନେଶ୍ୱର ରିଜନରେ 91.46% କୃତକାର୍ଯ୍ୟ ହୋଇଛନ୍ତି। ଭୁବନେଶ୍ୱର ରିଜନରେ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଭଳି ରାଜ୍ୟ ରହିଛି। ଏବର୍ଷ ମଧ୍ୟ ପୁଅଙ୍କ ଅପେକ୍ଷା ଝିଅମାନେ ଅଧିକ ସଫଳତା ହାସଲ କରିଛନ୍ତି। 92.15% ଝିଅ ପାସ୍ କରିଥିବା ବେଳେ 86.19% ପୁଅ ପାସ୍ କରିଛନ୍ତି। ପରୀକ୍ଷାରେ 90 ଓ 90%ରୁ ଅଧିକ ରଖି ପାସ୍ କରିଛନ୍ତି 1,57,934 ଜଣ। ସେହିପରି 95%ରୁ ଅଧିକ ରଖି ପାସ୍ କରିଛନ୍ତି 38,686 ଜଣ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଉମେଶ ପୋଖରିଆଲ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ଆଶଙ୍କା ଥିଲା ସିଏଚ୍ଏସ୍ଇ ପିଲାଙ୍କ ପରୀକ୍ଷା। ପରୀକ୍ଷା ଉପରେ କରୋନା ମାଡ଼। ଓଡ଼ିଶା ସରକାରଙ୍କ ତରଫରୁ ଚଳିତ ବର୍ଷ ପରୀକ୍ଷା ହୋଇନଥିବା ବେଳେ କରୋନାର ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ପରିସ୍ଥିତିକୁ ଉପୁଜୁଛି। ଦିନ ତମାମର ତାଜା ଅପଡ଼େଟ୍ ପାଇଁ ଆମକୁ ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.aloktv.comରେ ଦିନ ତମାମର ଖବର ପଢ଼ିପାରିବେ। ରହୁଛି, ନମସ୍କାର।